संपूर्ण भिडियोटी देखिला परे भिडियोटी को लाइक शेयर सब्सक्राइब करेंगे। नमस्कार। आज अच्छी खणे आज धान पका हम काली मेंट पका चारिड़े देखा आम जा आगर सूर्यमुखी टे देखीदे केते बड़ हो गला काली अपेक्षा। किचर मिचर स्वर एबे जीवा खणी पाखक खणी धान पका हो मु जान चपड़ी सूर्य सूर्य चपड़ी धान पकई फुल करा हबो। आम एबा खला को से धान रखाई से धान आनिक खणी पका हम जा देखा गाड़ी देखो धान ये रखा जाम से पका हम एपरी धान गुड़ा होता पावर टिलर पुरातन नूतन पद्धति मिसई हाथ बुणिया बदल पावर टिलर मेसीन रे बुलाऊले धान उड़ाऊले एति गदा है पाल ए पाल वर्ष सारा गाई खाए परा देखु एबे धान रखाई गला खणी रे अखा अच्छी से अखार आनी भितर भर्ती कराई धान आहरी कर धान भर्ती रही खणी सब धान पकाई तीन लेयर तले अच्छी धान बाली तले तापर यहाँ पकाई तापर धान अखा तापर धान पका तापर अलग धान पका है आम जा फूल तली सूर्य भाई की देखो किपर होती लुकुंट कैमेरा को देखिकी। हेलो गाइस वर्तमान चलो फूल बगीचा जा फूल बगीचा सूर्यमुखी बगीचा देखी देखी पूर्ण है भी आउ थे जा चलो आड़े पर देखो सेपटे कि देखो कि सर्टकट पद्धति परिवहन कर मंदिर सेकेंड रू एकानी जाऊँ सेपटे देखो कहीं शाग पालंग शाग देखो किपरि बुढ़ा हो गला शाग पोक उड़िले गाई खाए कि खाएन मनीष बिका हवानी आज आम देखा सारू गछ आज पूरा उठ सारू देखा जा आज संपूर्ण उठ ए जगह हूँ कहती बोईताल गछ नागी बोईताल नता से हूँ सारू दी तीन मास पर उठ जब दी तीन मास ना मस ए जगह ये फूल है उठ यहाँ हूँ स्वर्ण चंपा गछ केड़ बड़ हो गला सूर्य ठू बड़ हो गला आम ए जा सूर्यमुखी बगीचा कलरा गछ भी लगी कलरा भी फली गला सरू सरू बासना पिता बासना हो गला रहा चाहूनी देखो किपरि गला गछ बड़ हो गला आ किछि दिन पर सेपरी नही जीव से जगी पाखक जावा ना दूर जावा देखीदे तो आम ए जगह देखो किपरि हलुची कौन नाचुची गछ देखो गछ की नाचुची एबे आम जा गछ पाखक किपरि होती माइक्रो लेंस देखा काली अपेक्षा आज भी बड़ फूल बड़ हो नही गला भी केतटा फूल
ଏ ଗଛଟା ଉଠିନି ଆହୁରି ସେ ଭିତରୁ ଏରା ବଡ଼ ହେଇଗଲାଣି ହେଲେ କିନ୍ତୁ ଦେଖ କେମିତି ଦେଖାଉଛି ଆଗରୁ ଦେଖିଛି ଏଇଟା ସବୁଠୁ ବଡ଼ ଅଛି। ସୂର୍ଯ୍ୟ ଆମେ ଏବେ ଯିବା ଆଉ ଗୋଟେ କିଆରି ଦେଖିବା କେତିକି ବଡ଼ ହେଇଛି ନା। ଦେଖ ପରି ଗଛରୁ ଫୁଲରୁ କିପରି ହଳଦୀ ବାହାରିଛି, ହଳଦିଆ ରଙ୍ଗର। ଏ ଫୁଲଟା କିନ୍ତୁ ପାଖାପାଖି ଅଧ କିଲୋ ହେଇଯିବ। ତେଲ ବାହାରିବ ଅତ୍ୟଧିକ ଭାତ ଲାଗୁଛି। ସାଡ଼ରେ ଲାଗିବ ତାପରେ ସାଡ଼ ଉପରେ ମହୁମାଛି ବହିବ ଆମ ଉପରେ। ଆଉ ଯିବାନି ସିଆଡ଼େ। ନଇଗଲାଣି ଗଛଟା, ଏ ଗଛଟା କିପରି ନଇଗଲାଣି। କର ଦେଖନ୍ତୁ ଏ ଗଛଟା ମୋଠୁ ବି ବଡ଼ ହେଇଯାଇଛି, ଏତେ ବଡ଼ ଯେ ଆହୁରି ବଡ଼ ହେବ। ପଛରେ ଆହୁରି କେତେ ବଡ଼ ଅଛି ଆମଠୁ। ନହିଁ ଗଲାଣି ଏତେ ଗଛ। ଏଇଠି ତ ନାଗା ହେଇଥିଲା ଉଠି ନାହିଁ। ଏଇଠି ଚାରା ନାଗିଥିଲା ନାଗିନି, ମରିଗଲାଣି ଗଛ। ଏବେ ଯିବା ଅନ୍ୟ କିଆରିକୁ। ଦେଖନ୍ତୁ କିପରି କଲର୍ ହେଇଗଲା ସାର୍ଟ, ସୂର୍ଯ୍ୟମୁଖୀ ଲାଗିକିରି ସବୁ। ଦେଖନ୍ତୁ ଆମେ ଭିତରକୁ ଗଲାବେଳେ ସାରୁ ଗଛଟେ ଦେଖିଲୁ ସୂର୍ଯ୍ୟମୁଖୀ ଗଛ ଭିତରେ। ଦେଖନ୍ତୁ ସାରୁ ଗଛଟା ବଡ଼ ହେଇଗଲାଣି ବି। ଗଛଟା ସୂର୍ଯ୍ୟମୁଖୀ ଗଛ ତଳେ ଲାଗିଛି ଆପେ ଆପେ ଲାଗିଛି। ଆପେ ଲାଗିନି ତ କିଏ ଲଗେଇ ପକେଇଥିବ। ଉଠିଛି ଫୁଲ ଯାକ ଦେହକୁ ଯାଇଲେ ଗେଞ୍ଜି ଲାଗୁଛି, ମାତ୍ର ଭଲ ଲାଗୁଛି ଦେଖିବାକୁ। ଦେଖନ୍ତୁ ଏଇଠି ଲାଗିଛି ସାରୁ, ଖୋଳା ହୋଇନାହିଁ। ଦେଖିଥିଲେ ଆମେ ଯେଉଁ ସେ ଉପରେ ଗଛ ଯାକ, ସାରୁ ଏଠି ଲାଗିଛି, ଖୋଳା ହେଇନି, ଅଛି ଭିତରେ ସାରୁ। ଏଇଟା ହେଉଛି ତା ଗଛ, ଆଉ ତଳେ ସାରୁ ଲାଗିଛି। ଏଇଟା ସାରୁ ଆବଶ୍ୟକତା ହେଲେ ଖୋଳା ହେଉଛି ମଠା। ଗଛଟା ଉଠିନି, ଆହୁରି ଉଠିବ। ଆମେ ଏବେ ଯିବା ଫୁଲ ତୋଳିବାକୁ। ସୂର୍ଯ୍ୟ କିପରି ଫୁଲ ତୋଳୁଛି ଦେଖିବା ମନ୍ଦିର ପାଇଁ। ଦୋଳ ପୂର୍ଣ୍ଣିମା ପାଇଁ ଫୁଲ ତୋଳା ଯିବ। ଆମେ ଏବେ ଯିବା ବଗିଚା ଭିତରକୁ। ବଗିଚା ଭିତରେ କେତିକି ଫୁଲ ଉଠିଛି ଦେଖିବା, କାଲି ପାଇଁ ହେଉଛି ନା ନାହିଁ। ମନ୍ଦିରରେ ଦେଖିବା କେତିକି ଫୁଲ ହୋଇଛି। ଏ ଗଛଟା ପୁରା ଅତ୍ୟଧିକ ଡେଙ୍ଗା ହେଇଯାଇଛି। ଏ ଗଛଟା କ'ଣଟା, କି ଗଛ? ଏବେ ଆମେ ଦେଖିବା ଆମ ଗଛ। ଆମ ଘରେ ଲାଗିଥିଲେ ଏଇଠି ଆଣିକି ଲଗା ହେଉଛି। କୁଆଡ଼େ ଗଲା ଗଛ? ହେଇଠି ଗଛ ପତ୍ର ଝଡ଼ା ଦେଇଯାଇଥିଲା ଗଛଟା, ହେଇଗଲାଣି, ଉଠିଗଲାଣି। ଦେଖ ଗଛ ଶୁଖି ଯାଇଛି, ଶାଖରେ ନ ହେଇକି କିନ୍ତୁ ମଝିରେ ପତ୍ର ଉଠିଛି। ଭିତରୁ ପତ୍ର ଉଠି ଉଠି ଆସିଛି, ଆସିବ ବଡ଼ ହବ। ଏଇଟା ମେଡ଼ିସିନ ଗଛ ଲାଗିଗଲାଣି, ଉଠିଗଲାଣି ଆପେ ଆପେ 3ଟା ଗଛ। ଏଇଟା ହେଉଛି ସୁନ୍ଦର ଫୁଲ।
ସୁଗନ୍ଧ ରାଜ ସୁଗନ୍ଧ ରାଜ ଏଇଟା ଏଇଟା ସୁଗନ୍ଧ ରାଜ ଫୁଲ ପତ୍ର ବି ବାସନା ହେଉଛି ଭିତରେ ଫୁଲକୋବି ନାଗିଛି ଦେଖନ୍ତୁ 4-5ଟା ଟେଷ୍ଟିଂ ପାଇଁ ଲାଗିଛି ଦେଖନ୍ତୁ ଏଇଟା ଉଠିନି କାରଣବଶତଃ ଏପାରେ ଉଠି ଯାଇଛି ଦେଖନ୍ତୁ ଏଇଟା ଲେମ୍ବୁ ଗଛ ଲାଗିଛି ବଡ଼ ଗଛରେ ଥିଲା ମରିଯାଇଥିଲା ଆଉ ଥରେ ଲଗା ହେଇଛି ଗଛ ଗୋଟେ ଗଛ ଲଗା ହେଇଛି ଲେମ୍ବୁ ଗଛରେ କଣ୍ଟା କୁଆଡ଼ୁ ଆଇଲାଣି ଲେମ୍ବୁ ଗଛ ଛୋଟ ଏଟେ ବଡ଼ ହବ ବର୍ଷଟେ ପରେ ଆଉ ଟିକେ ବଡ଼ ହେଇଯାଇଥିବ ଏଇଟା ହେଉଛି ବାଉଁଶ ଗଛ କାଲି ଯେଉଁ ଦେଖିଥିଲେ ବାଉଁଶ ଗଛ ମନ୍ଦାର ଗଛ ଆମେ ବି ଯିବା ଖଣି ପାଖକୁ ଆଗେ ଆଇଲେ କାମ କରିକିରି ବୁଲାବୁଲି କରିକି ଯିବେ ସୂର୍ଯ୍ୟକୁ ବାଡ଼େଇବାକୁ 200 डिग्री ଜ୍ୱର ହେଲେ କହୁଛି 302 डिग्री ଜ୍ୱର କେବେ ବି ନାହିଁ 302 କହୁଛି ସୂର୍ଯ୍ୟ ଦେଖନ୍ତୁ ଏବେ ପକ୍କା ହବ ମାଟି ପକ୍କା ହେଇଛି ପାଖାପାଖି 10 କୁଇଣ୍ଟାଲ 100 କୁଇଣ୍ଟାଲ ଧାନ ଭିତରେ ରହିଯାଇଥିବ କାଲିକି ମାଟି ପକ୍କା ହେଇଯିବ ଧାନ ପକ୍କା ସରିଲେ ମାଟି ପକେଇଲା ବେଳକୁ ମୁଁ ନଥି ଗାଈ ମାନେ ଏଠି ବସିଛନ୍ତି କ'ଣ କହୁଛ କହ ସୂର୍ଯ୍ୟ ଦଉନି ଖାଇବ ଦେଖ ତ ସୂର୍ଯ୍ୟରେ କେମିତି ହାତ ଛାଟୁଛି ଗାଈ ନନା ହେଉଛି ଏମିତି କରିଲେ କରିନି ଏମିତି ମତେ କରିନି ମୋ ହାତ ସୂର୍ଯ୍ୟର ହାତ କାଇଁ ମୋର ଟିକେ କଲୁ ବାପା ଭାଇ ଶୁଣିଲୁ ନମସ୍କାର ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାରୁ ଧନ୍ୟବାଦ।